ଅଧୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଉପଯୁକ୍ତ ଭିତ୍ତିଭୂମି ନାହିଁ କି ଡାକ୍ତରଙ୍କର ବି ଦେଖା ନାହିଁ। ନାହିଁ ନାହିଁରେ ଚାଲିଛି ଚିକିତ୍ସା। ଏ ହେଉଛି ଆଦିବାସୀ ଅଧୁଷିତ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରଡ଼ାଙ୍କ ଗାଁରେ ଥିବା ତିନି ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରର ଦୃଶ୍ୟ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ପଲସ୍ତରା ଖସି ଲୁହାଛଡ଼ ଦେଖାଗଲାଣି। ଡାକ୍ତରଖାନା ପରିସରରେ ଗୋଟିଏ ଅର୍ଦ୍ଧନିର୍ମିତ ଗୃହ ମଧ୍ୟ ନିର୍ମାଣ ହୋଇଛି, ହେଲେ ତାହାର ବି ଅବସ୍ଥା ସଙ୍ଗୀନ। ଗୃହ ସମ୍ମୁଖରେ କାଠିକୁଟା ଜମା କରାଯାଇଥିବା ବେଳେ ତାହାକୁ ବ୍ୟବହାର କରାଯାଉନଥିବା ଯୋଗୁଁ ପାହାଚ ଏବଂ ଛାତ ଉପରେ ମାଡ଼ିଗଲାଣି ଶିଉଳି। ଡାକ୍ତରଖାନାର ଏମିତି ଅବସ୍ଥା ସତ୍ତ୍ୱେ ରୋଗୀମାନେ ଚିକିତ୍ସା ସେବା ଆଶାରେ ଏଠାକୁ ଆସୁଛନ୍ତି ସତ, ହେଲେ ଡାକ୍ତର ଏଠାକୁ ନିୟମିତ ଆସୁନଥିବା ଅଭିଯୋଗ ହେଉଛି, ଫଳରେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏହି ଚିକିତ୍ସା କେନ୍ଦ୍ର। ଆଉ ଚିକିତ୍ସା କରିବାକୁ ଆସିଥିଲୁ, ଡାକ୍ତର ତ ନାହିଁ, ଯିଏ ଅଛି ସେ ତାର ପାଖରେ ଚିକିତ୍ସା କରୁ, ଡକ୍ଟର ଭଲରେ ଆସୁନା, ଆଠ ଦିନକୁ ଥରେ ଆସୁଛି। ଆମର ମେଡ଼ିକାଲ ଷ୍ଟାଫର ଡାକ୍ତର ରହୁନାହାନ୍ତି, ତାପରେ ପେସେଣ୍ଟ ବହୁତ ଅସୁବିଧାରେ ଆମେ ସବୁକିଛି ଭୋଗ କରୁଛୁ। ଏଥିପାଇଁ ଆମର ଏରିଆର ଏଇ ମେଡ଼ିକାଲ ବଡ଼ ମେଡ଼ିକାଲ ବହୁତ ଲୋକ ସଂଖ୍ୟା ଅଛନ୍ତି, ଦରକାର ପଡ଼ିଲେ ଲୋକମାନେ ମରିଯାଉଛନ୍ତି, ଏଣୁକରି ଦୟାପୂର୍ବକ ଡାକ୍ତର ଯେପରି ରହିପାରିବ ଏଥିପାଇଁ ଆମର ପ୍ରତି ସାହାଯ୍ୟ କରନ୍ତୁ, ଡାକ୍ତର କଦାପି ଆସୁନାହାନ୍ତି। ଅନ୍ୟପଟେ ବହୁ ବର୍ଷ ପୂର୍ବେ ନୂତନ କୋଠା ନିର୍ମାଣ ପାଇଁ ପ୍ରସ୍ତୁତି କରାଯାଇ ଫାଉଣ୍ଡେସନ କରାଯିବା ସହିତ ଲୁହା ପିଲାର ପୋତାଯାଇ ଛାଡ଼ି ଦିଆଯାଇଛି। ଭଗ୍ନ ଅବସ୍ଥାରେ ଗୋଟିଏ କୋଠାରେ କେତେବେଳେ ବି ଦୁର୍ଘଟଣାର ଆଶଙ୍କା କରାଯାଇପାରେ। ଡାକ୍ତରଖାନାର ଭିତ୍ତିଭୂମି ସଜାଡ଼ିବା ସହିତ ଡାକ୍ତର ଏଠାକୁ ନିୟମିତ ଆସି ସେବା ଉପଲବ୍ଧ କରାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆମ କେଡ଼ା ପଞ୍ଚାୟତ ହେଉଛି ବଡ଼ ଡାକ୍ତରଖାନା, କିନ୍ତୁ ଏଠି ନର୍ସ ବି ନାହିଁ, ଡାକ୍ତର ନାହିଁ, ଅନ୍ୟାନ୍ୟ କିଛି ରୋଗୀ ଆସିଲେ ସୁବିଧା ପାଇପାରୁନାହାନ୍ତି, ଏଣୁକରି ସରକାରକୁ ଜଣାଉଛୁ ତୁରନ୍ତ ଡାକ୍ତର ଆମକୁ ଦିଆଯାଉ, କାହିଁକି ଡାକ୍ତରମାନଙ୍କର ଦରମା ଦେଖିଲେ ଭୟ ଲାଗୁଛି। ସେମାନେ ବହୁତ ଟଙ୍କା ପାଉଛନ୍ତି, କିନ୍ତୁ ଲୋକ ସେବା ନ କରିକି ଦରମା ପାଉଛନ୍ତି। ଆଜି ଡାକ୍ତର ନାହାନ୍ତି, ବୁଧବାର ଶୁକ୍ରବାର ଆସନ୍ତି। ବୁଧବାର ଶୁକ୍ରବାର ଆଉ ଅନ୍ୟ ଦିନ? ଅନ୍ୟ ଦିନ ମୁଁ ମ୍ୟାନେଜ୍ କରୁଛି। ଆପଣ ହିଁ ମ୍ୟାନେଜ୍ କରନ୍ତି? ଯେତେବେଳେ କିଛି ବଡ଼ ବଡ଼ କେସ୍ ପଳେଇ ଆସେ ସେ ରେଫର କେଉଁଠିକି? ଖଜୁରପଦା। ଆଚ୍ଛା, ତେବେ ଅଞ୍ଚଳବାସୀ ଏଠାରେ କିଭଳି ନୀତି ନିୟମ ଭାବେ ଡାକ୍ତର ରହିବେ ଏବଂ ଲୋକଙ୍କୁ ସେବା ଯୋଗାଇବେ ସେ ନେଇ ଅଞ୍ଚଳବାସୀଙ୍କର ଏକ ଅଗାଢ଼ ଇଚ୍ଛା ରହିଛି, କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିବେ ଏବଂ ଏଠାରେ ଉପଯୁକ୍ତ ଡାକ୍ତର ଦେବା ସହିତ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେଡ଼ାଙ୍ଗ ମେଡ଼ିକାଲ ସମ୍ମୁଖରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ୍।